भाई आमर ऑनलाइन गाड़ी एपटू आसुनी ନାଇଁ ଆଜ୍ଞା कहीं ନାଇଁ ଯାଉଛି ଯେ ଖାଲି ଅଟୋ ମନା କରୁଛନ୍ତି ବିଲକୁଲ। ना ना खाली तो आमर जो बुकिंग बाची ଆଜ୍ଞା आम आसबनी नवा ନା ଏବେ ମନା କରୁଛନ୍ତି ଖାଲି ଅଟୋ ଛାଡ଼ିବେ ଡାଇରେକ୍ଟ ମନା କରୁଛନ୍ତି। ଯାଉନାହାନ୍ତି ଏଠି ଅଫିସରେ ମିଳିବା ପାଇଁ ସବୁ ଯାଉନାହାନ୍ତି ମିକ୍ସରେ କେତେ ଖାଲି ହେଇଗଲା ଆମେ ଏଠୁ ଉଠିଯାଆନ୍ତି ଭଲ ହୁଅନ୍ତା। ଆପଣ ବସୁଛନ୍ତି ଟେନସନରେ ବସୁଛୁ ଏଠି ବେକାରଟାରେ। ଆପଣ ଖାଲି ବସୁଛନ୍ତି ଏଇ ଅନଲାଇନ୍ ଗାଡ଼ି ଜଗିବା ପାଇଁ ଆଜ୍ଞା? ନାଇଁ ନାଇଁ ସବୁ ଗାଡ଼ି ଖାଲି ଅଟୋ ଯିବନି। ତଥାପି ଆମେ ଅନଲାଇନ୍ ବାଲା କ'ଣ ଛାଡ଼ୁନୁ ଗୋଟେ ଅଧେ ଛାଡ଼ୁଛୁ। ଯିଏ କହୁଛନ୍ତି ପେସେଣ୍ଟ ଅଛନ୍ତି ବୁଢ଼ା ବୁଢ଼ୀ ଅଛନ୍ତି ଲଗେଜ୍ ଅଛି ତଥାପି ଆମେ ଛାଡ଼ୁଛୁ। ଆମ ଉପରେ ରିକ୍ସ ନେଇକି ଛାଡ଼ୁଛୁ। ना ना तुम ऊपर रिक्स नौछ जे କିନ୍ତୁ तुम तो छाड़ू ହଁ ଆଗରୁ ଛାଡ଼ୁଥିଲେ କିନ୍ତୁ ଏ ବର୍ତ୍ତମାନ ହେଇ ଆମ 10-15 ଦିନ ହେଲାଣି ବସେଇଛନ୍ତି ଏଠି ଆଗେ। एपट जो भितर जो ऑटोरा अच्छी ता भितर केमती ସେ ଅଟୋ କିଛି ପ୍ୟାସେଞ୍ଜର ନେଇକି ପଳେଇ ଆସୁଛନ୍ତି। ପ୍ୟାସେଞ୍ଜର ନେଇକି ଗଲେ ରହିଲେ ତା ଭିତରେ पैसेंजर नहीं आसले रही जहाँ ऑनलाइन बाजिला से नहीं ସେ ସବୁ ଅନଲାଇନ୍ ଖୋଲିକି ରଖିଛନ୍ତି ସମସ୍ତେ ଯାହାର ବାଜିଲା ନେଇକି ଯାଉଛନ୍ତି ନହେଲେ ସେମିତି ଅଫଲାଇନ୍ରେ ନେଇକି ଯାଉଛନ୍ତି। ସେମିତି ଗୋଟେ ଦୁଇଟା ମିଳିଯାଉଛନ୍ତି ବି ତା ଭିତରେ ବି କେତେଟା ଅଟୋ ଯେଉଁ ଷ୍ଟାଫ୍ ଅଛନ୍ତି ବି ସେମାନେ ବି ଅଟୋ ରଖିଛନ୍ତି ଆସୁଛନ୍ତି ଡ୍ୟୁଟି କରିବା ପାଇଁ ଏ ଗୋଟେ ଭଡ଼ା ପାଇଲା ନେଇକି ଚାଲିଗଲେ। ଆମର ସାର୍ ଏବେ ଧର ବାସି ବୁକିଂ ଗୋଟେ ବାସି ଆମେ ଯାଇକି ଆଣିପାରିବୁନି। ଖାଲି ଅଟୋ ଯିବନି ଆଜ୍ଞା ଭାଇବନ୍ଧରେ ଆମେ ଛାଡ଼ିଦେବୁ ଏଇଆ କହିପାରିବୁ କିନ୍ତୁ ଆଦେଶ ଏଇ ପ୍ରକାର ଯେ ଖାଲି ଅଟୋ ତୁମେ ଛାଡ଼ ନା ଯାଅ। तुमर किए अथॉरिटी मना कर ହଁ ଡାଇରେକ୍ଟ ସେ କ'ଣ କାଲି ବି ଆସିବ ମୋତେ ତାଗିଦ କରିକି ଚାଲିଗଲା ଦୁନିଆ କଥା କହିଲା କହିଲା ଏଟା କୋର୍ଟରୁ ଆଦେଶ ନିଆହେଇଛି ତୁମେ ମୋଠୁ ଖାଲି ଅଟୋ ଛାଡ଼। ତଥାପି ଆମେ ଭାଇ ବନ୍ଧରେ ଛାଡ଼ୁଛୁ କିଏ କ'ଣ କହିବୁ। बर्तमान आमर बुकिंग पाई आम गाड़ी आनले छाड़बो ନା ବା ଖାଲି ଅଟୋ ଯାଇପାରିବନି ନା ପାସେଞ୍ଜର नेଇକି आसे ଛାଡ଼ିବ। जो गाड़ी रे ड्राइवर बसिक आसबू तुम छाड़ ହଁ से ड्राइवर ओह्ल से गाड़ी आम बाहर बुकिंग भितर बुकिंग बाजू आम नहीं जीव सेमती हम ସେମିତି ଭାଇ ବନ୍ଧରେ ଛାଡ଼ୁଛୁ ନା ଆଉ କ'ଣ ସେଇଟା କ'ଣ नियम ଆପଣ କୁହନ୍ତୁ ସେଇଟା ନିୟମ तुम केमती जानीपर ଜାଣିହେବନି ତା ଡକ୍ୟୁମେଣ୍ଟ ଫକୁମେଣ୍ଟ ଆମେ ଚେକ୍ କରିବୁ ଜାଣିପାରିବୁନି ଆପଣ ବସିକି ଯିବ ଜାଣିହେବନି ଜାଣିହେବନି ପାସେଞ୍ଜର ଆଉ ଭିତରେ ଜାଣିହେବନି କିନ୍ତୁ ଭାଇ ବନ୍ଧରେ ଆମେ ଛାଡ଼ିଦେବୁ 5 ଜଣଙ୍କ ବସି ଯାଉଛି ଆଉ କାରଣ ଧର ଆପଣଙ୍କୁ ମୁଁ ଛାଡ଼ିଦେଲି ଖାଲି ଅଟୋ ନେଇକି ଗଲେ ଧର ଯାଉ ଯାଉ କିଏ ଗୋଟେ ଷ୍ଟାଫ୍ ଦେଖିଦେଲା ଯେଉଁମାନେ ମନା କରୁଛନ୍ତି ସେ ଦେଖିଦେଲା ମାନେ ଖାଲି ଅଟୋ ଗଲା ତାମାନେ ସିଏ ଆସି କ'ଣ କରିବ ଆମକୁ କହିବ ନା ତୁ ଖାଲି ଅଟୋ ଚାଲୁ କାହିଁ ସେ भलरे हेनी हो हाले ହଁ ମୁଁ ସେଇ କଥା ଯେତେ ଜଣଙ୍କୁ କହିଲିନି ମୁଁ ଯେ କହିକି ଯାଇକି ଡାଇରେକ୍ଟର ଅଫିସରେ ଯାଇକି ମିଶ କଥାବାର୍ତ୍ତା କର ଏଇଟା ଗୋଟେ କ୍ଲିୟର କର